ଆସନ୍ତା ନଭେମ୍ବର 11 ତାରିଖ ଦିନ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ତେବେ କଳିଙ୍ଗ ବାଲିଯାତ୍ରାରେ ପଲ୍ଲିଶ୍ରୀ ମେଳା ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ପୋଲିସ ବନ୍ଦୋବସ୍ତ କରିବା, ପାର୍କିଂ ପ୍ରତି ଦୃଷ୍ଟି ଦେବା ଓ ରାଜ୍ୟ ବାହାର କଳାକାରମାନଙ୍କୁ ସ୍ଥାନ ଦେବା ପାଇଁ ସ୍ଥାନୀୟ ବିଧାୟକଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟ ଓ ବୁଦ୍ଧିଜୀବୀମାନେ ନିଜ ନିଜର ମତ ରଖିଥିଲେ। ତେବେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଥିଲେ। ସେହିଭଳି ଶାନ୍ତି ଶୃଙ୍ଖଳାର ସହ କଳିଙ୍ଗ ବାଲିଯାତ୍ରା କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।